ନମସ୍କାର। ମୁଁ ଜଣେ ଶିକ୍ଷକ। ଶିକ୍ଷକତା କରିବା ମୋର ନିଶା ଆଉ ପେସା। କାଲି ଯେତେବେଳେ ମୁଁ ମୋର କ୍ୱାରେଣ୍ଟାଇନ୍ ଡ୍ୟୁଟି ସାରି ଘରକୁ ଫେରିଲି, ହ୍ୱାଟ୍ସଆପ୍ରେ ଗୋଟେ ଇମେଜ୍ ଆସିଥିଲା, ଫଟୋ ଆସିଥିଲା ଗୋଟେ ପେପର କଟିଂର ଯେ ସମସ୍ତେ କାର୍ଯ୍ୟରେ, ଶିକ୍ଷକ ଅଛନ୍ତି ଛୁଟିରେ। ଏଇ ହେଉଛି ସେ ପେପର କଟିଂଟେ। ସମସ୍ତେ ଟିକେ ଭଲ କରି ଦେଖନ୍ତୁ। ମୁଁ ଭାବୁଛି ସମସ୍ତେ ପ୍ରାୟ ଏ ନ୍ୟୁଜ୍ଟିକୁ ଦେଖିଥିବେ। ନ୍ୟୁଜ୍ଟା ପଢ଼ିକି ଯେତିକି କଷ୍ଟ ଲାଗିଲା, ତାଠୁ କାହିଁ ଗୁଣରେ ଅଧିକା ମୋତେ ରାଗ ଲାଗିଲା। ରାଗ ସେଇ ରିପୋର୍ଟର ଉପରେ ଲାଗିଲା, ଯୋଉ ରିପୋର୍ଟରଟି ଏ ନ୍ୟୁଜ୍ଟିକୁ ବାହାର କରିଛନ୍ତି। ଆରେ ଭାଇ, ଶିକ୍ଷକ ହେଉଛନ୍ତି ସରକାରୀ କର୍ମଚାରୀ। ସରକାର ତାଙ୍କୁ ଯେତିକି କାମ ଦେବେ, ସେମାନେ ସେତିକି କାମ କରିବେ। ନଚେତ୍ ଯଦି ସରକାରୀ କର୍ମଚାରୀ ସେତିକି କାମ ନ କରିବେ, କାଲିକି ସସ୍ପେଣ୍ଡ ହେଇକି ଘରେ ବସିଥିବେ। ସରକାର ଯେତିକି କାମ ଦଉଛନ୍ତି, ଶିକ୍ଷକମାନେ କରୁଛନ୍ତି। ଶିକ୍ଷକମାନଙ୍କୁ କହିଲେ ବହି ବାଣ୍ଟିବା ପାଇଁ, ଶିକ୍ଷକମାନେ ଟଲିରେ ବହିକି ନେଇକି ବହି ଘର ଘର ଯାଇକି ବାଣ୍ଟିଲେ। ଯେମିତି ପରିବା ବେପାରୀ, ସେମିତି ଯାଇକି ବହି ବାଣ୍ଟିଲେ। ସେତେବେଳେ କାହିଁ ତମେ ନ୍ୟୁଜ୍ କାଢିଲନି? ଶିକ୍ଷକମାନେ ଲେଖିଦେଲ ଘରେ ବସିଛନ୍ତି। କେତେଟା ଶିକ୍ଷକ ଘରେ ବସିଛନ୍ତି ତମେ ଦେଖିଦେଲ? ଆଁ, ତମେ ପେନସିଲ ଧରି ଶିଖିଛ, କଲମ ଧରିକି ନ୍ୟୁଜ୍ ଲେଖୁଛ। ତମେ ସାମ୍ବାଦିକ ନୁହଁ। ତମେ ସାମ୍ବାଦିକ ମାନଙ୍କର ନାଁକୁ ତଳେ ପକଉଛ। ମୁଁ ଏତିକି ଜାଣିଛି, ମୋ ଜ୍ଞାନ ଭିତରେ ଯୋଉମାନେ ସାମ୍ବାଦିକତା କରନ୍ତି, ସେମାନେ ନିହାତି ଗୋଟେ ଜ୍ଞାନୀ ଆଉ ଗୁଣୀର ବ୍ୟକ୍ତିତ୍ୱ। କାହିଁକି ନା ଦେଶ ବିଦେଶର ଖବର ସେମାନେ ଆମ ପାଖରେ ଅତି ଅଳ୍ପ ସମୟ ମଧ୍ୟରେ ପହଞ୍ଚେଇ ଦିଅନ୍ତି। ସେମାନଙ୍କୁ ମୁଁ ନମସ୍କାର କରୁଛି। ଆଉ ତମ ଭଳିଆ ରିପୋର୍ଟର ମାନଙ୍କୁ ମାନେ କଣ କହିବେ, ମୋ ମୁହଁରେ ଭାଷା ଆସୁନି, ଯୋଉମାନେ କି ଅଭଦ୍ରାମୀର ଚରମ ସୀମାରେ ପହଞ୍ଚି ଯାଇଛନ୍ତି। ସରକାର ଆମକୁ ଯୋଉ ଡ୍ୟୁଟି ଦଉଛନ୍ତି, ଆମେ ସେ ଡ୍ୟୁଟି କି କରୁଛୁ। ଛୁଟିରେ କେହି ବସିନାହାନ୍ତି। ଯୋଉମାନେ ଘରେ ବସିଛନ୍ତି, ଯୋଉ ଶିକ୍ଷକମାନେ, ସେମାନେ ଅନଲାଇନରେ ମଧ୍ୟ ତମ ପିଲାମାନଙ୍କୁ ପାଠ ପଢଉଛନ୍ତି। ପାଠ ପଢେଇବା ହଉଛି ଆମର ଧର୍ମ। ଆଉ ଶିକ୍ଷକ କଥା ଛାଡି ଆମେ ଯୋଉ ଅଲଗା କାମ କରୁଛୁ, ଯେମିତି ଜନଗଣନା ଡ୍ୟୁଟି, ଯେମିତି ବିଏଲଓ କାମ, ବହୁତ ସାରା କାମ ଶିକ୍ଷକ କରୁଛନ୍ତି। ଆଉ ଶିକ୍ଷକ ନଥିଲେ କିଛି କାମ ହେଇପାରିନଥାନ୍ତା। ଆଉ ବାକି ରହିଲା ଏଇ କରୋନା ସମୟରେ ଯୋଉ କହିଦେଲ ଶିକ୍ଷକ ମାନେ ଛୁଟିରେ ଅଛନ୍ତି, କେତେଟା ଶିକ୍ଷକ ଛୁଟିରେ ଅଛନ୍ତି ତମେ ଦେଖିଦେଲ? ପରିବା ବିକିଲା ଭଳିଆ ଟଲିରେ ବହି ନେଇକି ଘର ଘରକା ପହଞ୍ଚେଇକି ଆସିଛନ୍ତି। ସ୍ୱାସ୍ଥ୍ୟକର୍ମୀ ମାନଙ୍କ ସହିତ ବୁଲିକି ଘରେ ଘରେ କାହାକୁ ଥଣ୍ଡା ଜ୍ୱର ହେଇଛି, ତାକୁ ଖରାରେ ବୁଲି ବୁଲି ଚେକ୍ କରୁଛନ୍ତି। 2 ଦିନରେ କାମ ସରିଯିବ ଏଇଟା? କାହିଁ ଆସିଲେ ଦେଖିବା ତମେ କରିବ। ପେନ୍ ଧରିକି ଲେଖିଦେବାଟା ବହୁତ ସହଜ। ପ୍ରାକ୍ଟିକାଲ ଫିଲ୍ଡକୁ ଥରେ ଆସିକି ଦେଖ, ଶିକ୍ଷକ ମାନେ କଣ ଭୋଗୁଛନ୍ତି ତମେ ଦେଖିବ। ଏବେ କ୍ୱାରେଣ୍ଟାଇନ୍ ଡ୍ୟୁଟିରେ ଆସିକି ଯୋଉ ଷ୍ଟେସନରେ ଯୋଉ ଗାଡି ଲାଗୁଛି, ସୁରଟ ବମ୍ବେରୁ ଯୋଉ ପ୍ରବାସୀ ଓଡିଆ ମାନେ ଆସୁଛନ୍ତି, ତାଙ୍କୁ ଯୋଉ ଟେଷ୍ଟ କରିକି, ତାଙ୍କର ରିପୋର୍ଟ ଲେଖିକି, ତାଙ୍କର ରେଜିଷ୍ଟ୍ରେସନ କରିକି ଯୋଉମାନେ ଛାଡୁଛନ୍ତି, କଣ ସେମାନେ ତମ ଘରର ଲୋକମାନେ ଆସୁଛନ୍ତି ନା? ଶିକ୍ଷକ ମାନଙ୍କୁ କଣ ଭାବୁଛ ତମେ? ତମ ଘରେ ଯାଇକି ସେମାନେ ମୂଲ ଲାଗିକି ତମକୁ ହଳ କରିକି, ତମ ଘରେ ଚାଷ କରି ତମକୁ ଖୁଏଇ ଦେଇକି ଆସିବେ, ଏହା ଭାବୁଛ କି ତମେ? ଅଭଦ୍ର ଭଳିଆ ଗୋଟେ ଗୋଟେ ନ୍ୟୁଜ ଲେଖି ଦଉଛ। ଆଜି ପର୍ଯ୍ୟନ୍ତ ଓଡିଶାରେ ଯେତିକି ବନ୍ୟା, ବାତ୍ୟା, ବିପର୍ଯ୍ୟୟ ଘଟିଛି, ସେତେବେଳେ ସବୁ ଟିଚର ମାନଙ୍କର ଛୁଟି କ୍ୟାନସେଲ ହେଇଛି। ସେତେବେଳେ କୁଆଡେ ଲୁଚି ଯାଇଥିଲ ରିପୋର୍ଟ ଲେଖିବାକୁ? ନିଜ ସଂସାର, ନିଜ ପିଲା ଛୁଆ, ନିଜ ବାପା ମାକୁ ଛାଡିକି ସେମାନେ ସେଇଠି ପଡିକି ରହିଛନ୍ତି, ସ୍କୁଲ ବାଉଣ୍ଡରୀ ଭିତରେ, ସ୍କୁଲ ହଲ୍ ଭିତରେ। ଯେତେବେଳେ ଫନି, ଫାଇଲିନ, ହୁଡୁହୁଡୁ ବାତ୍ୟା ଯାଇଛି, ସେତେବେଳେ ବି ଶିକ୍ଷକ ମାନଙ୍କର ଡ୍ୟୁଟି ପଡିଛି। ସେଟା ପାଠ ପଢିବା ଡ୍ୟୁଟି ନୁହେଁ, ସ୍କୁଲ ଜଗିବା ଡ୍ୟୁଟି, ଲୋକମାନଙ୍କର ସେବା କରିବା ଡ୍ୟୁଟି। ସେତେବେଳେ କୁଆଡେ ପଳେଇ ଯାଇଥିଲ ରିପୋର୍ଟ ଲେଖିବାକୁ? ଖାଲି ମୋଟା ଅଙ୍କର ଦରମାଟା ତମକୁ ଦେଖାଗଲା। କେତେ ମୋଟା ଅଙ୍କର ଦରମା ତମେ ତମ ଘରୁ ଦେଇ ପକଉଛ? ସରକାର ଦଉଛି ଦରମା, ତମେ ଦଉନ ଦରମା। ଶିକ୍ଷକ ମାନେ ଯାହା ଡ୍ୟୁଟି ଦିଆହଉଛି, ସେ ଡ୍ୟୁଟି କରିବେ। ଶିକ୍ଷକ ମାନେ କଣ ଯାଇକି ପୋଲିସର ଡ୍ୟୁଟି କରିବେ ନା ଶିକ୍ଷକ ମାନେ ଯାଇକି ଡକ୍ଟର ଡ୍ୟୁଟି କରିବେ ନା ନର୍ସର ଡ୍ୟୁଟି କରିବେ? କାହିଁ ଗୋଟେ ଡକ୍ଟର ଆସୁ, ଶିକ୍ଷକତା କରୁ? କାହିଁ ଗୋଟେ ପୋଲିସ ଆସୁ, ପାଠ ପଢୁ ସ୍କୁଲରେ? ଆରେ, ପୋଲିସ ମାନେ ବି ଯେମିତି ଗ୍ରାଉଣ୍ଡ ଉପରେ ଖରାରେ ତରାରେ ବୁଲିକି ଖଟୁଛନ୍ତି, ଶିକ୍ଷକ ମାନେ ବି ଏକ୍ଜାକ୍ଟଲି ସେମିତି ଖଟୁଛନ୍ତି। ଶିକ୍ଷକ ମାନେ କଣ ତୋର ଘରେ ଯାଇକି କାମ କରିବେ? ନ୍ୟୁଜ ଲେଖିଦଉଛୁ ମନକୁ କଣ? ସବୁ ଜାଗାରେ ଡକ୍ଟର ମାନଙ୍କୁ, ନର୍ସ ମାନଙ୍କୁ ବା ସ୍ୱାସ୍ଥ୍ୟକର୍ମୀ ମାନଙ୍କୁ ତାଙ୍କର ବୀମା କରାଯାଇଛି, ଯୋଉମାନେ କରୋନା ଯୋଦ୍ଧା ବୋଲି ଘୋଷଣା କରାଯାଇଛି। ଶିକ୍ଷକ ମାନଙ୍କୁ ବର୍ତ୍ତମାନ ସୁଦ୍ଧା କିଛି ଘୋଷଣା କରାଯାଇନି। ତଥାପି ଶିକ୍ଷକ ମାନେ ଯାଇ କାମ କରୁଛନ୍ତି ନିସ୍ୱାର୍ଥପର ଭାବରେ। ଏଥିପାଇଁ କୌଣସି ପାରିଶ୍ରମିକ ଶିକ୍ଷକ ମାନଙ୍କୁ ମିଳୁନି ବା ଅଲଗା କୌଣସି କର୍ମଚାରୀ ମାନଙ୍କୁ ମିଳୁନି। ସେମାନଙ୍କ ସହିତ ବୀମା କରାଯାଇଛି, ସେମାନଙ୍କୁ ଆଗୁଆ 3 ମାସର ଦରମା ଦିଆଯାଇଛି। ଶିକ୍ଷକ ମାନଙ୍କୁ କେତେ ଦରମା ଦିଆଯାଇଛି ଆଗୁଆ 3 ମାସର? କହୁଛୁ ଯୋଉ ଛୁଟିରେ ବସିକି ଦରମା ନେଉଛନ୍ତି, ଖରାରେ ଯୋଉ ଖରା ଛୁଟିରେ ଶିକ୍ଷକ ମାନେ ବସିକି ଦରମା ନେଉଛନ୍ତି ବୋଲି ଲେଖିଦେଇଛ। ସେ ଖରା ଛୁଟିଟା ଶିକ୍ଷକ ମାନଙ୍କ ପାଇଁ ହେଇନି, ସେ ଖରା ଛୁଟିଟା ପିଲାମାନଙ୍କ ପାଇଁ ହେଇଛି। ମୂର୍ଖ, ଯଦି ନ୍ୟୁଜ ଲେଖି ନ ଶିଖିଛ, କୌଣସି ବଡ ସାମ୍ବାଦିକ ପାଖରେ ଟ୍ୟୁସନ ହୁଅ ଆଗେ, ଯୋଉମାନେ ବଡ ବଡ ଭଲ ଭଲ ନ୍ୟୁଜ ଲେଖୁଛନ୍ତି। ସେ ଖରା ଛୁଟିଟା ଶିକ୍ଷକ ମାନଙ୍କ ପାଇଁ ନୁହଁ। ଶିକ୍ଷକ ମାନେ ସେ ଖରା ଛୁଟିରେ ମଧ୍ୟ ଯାଇକି ସ୍କୁଲର କୋଉଠି କଲର ଛାଡି ଯାଇଛି, କୋଉଠି ବିଲ୍ଡିଂ କାମ ହବ, କୋଉଠି ବହି ଆସିବ, ସେ ସବୁ ଜିନିଷର କାମରେ କରନ୍ତି। ପିଲାମାନଙ୍କ ପାଇଁ ଛୁଟି ହେଇଥାଏ। ଯଦି ପିଲାମାନଙ୍କ ପାଇଁ ଛୁଟି ହେଇଥାଏ, ଶିକ୍ଷକମାନେ କଣ ଯାଇକି କାନ୍ଥ ବାଡ଼କୁ ପାଠ ପଢେଇବେ? ହେଁ, ବସି ବସି ଦରମା ନଉଛନ୍ତି, ଲେଖି ଦଉଛ। ଶିକ୍ଷକମାନେ ରାଜରାସ୍ତାକୁ ଓହ୍ଲେଇକି ପିଏମଜି ଛକରେ ଆସିକି ଷ୍ଟ୍ରାଇକ୍ କରୁଛନ୍ତି। କଣ ପାଇଁ ଷ୍ଟ୍ରାଇକ୍ କରୁଛନ୍ତି? ନ୍ୟାର୍ଯ୍ୟ ଦାବି ପାଇଁ ଷ୍ଟ୍ରାଇକ୍ କରୁଛନ୍ତି। କୌଣସି ତାଙ୍କର ବାହାଘରର ନିମନ୍ତ୍ରଣ ଦେବା ପାଇଁ ସେଠି ଯାଉନାହାନ୍ତି। ଖରା ଛୁଟିରେ ପିଲାମାନେ ଯୋଉ ସମର କୋର୍ସରେ ବ୍ୟସ୍ତ ରହୁଛନ୍ତି ବୋଲି ଲେଖିଦେଇଛ, ସେଇ କୋର୍ସଟା ବି ସରକାର ବ୍ୟବସ୍ଥା କରୁଛନ୍ତି। ଆଉ ସରକାର ତମ ଭଳିଆ ମୂର୍ଖ ନୁହନ୍ତି ଯେ ସେମାନଙ୍କୁ ଶିକ୍ଷକକୁ ବସେଇକି ସେମାନଙ୍କୁ ଦରମା ଦେବେ। ଶିକ୍ଷକମାନଙ୍କୁ ଯୋଉ ଅଲଗା କାମରେ ନିୟୋଜିତ କରୁଛନ୍ତି, ସେ କାମକୁ ବି ତମେ ଆସିକି ଦେଖ ଆଉ ତାପରେ ଆସିକି ନ୍ୟୁଜ ଛାପ। ଆଉ ଗରିବ ମାଇପ ସମସ୍ତଙ୍କ ଶାଳୀ, ୟାର ଯଥାର୍ଥତା ଏ ରିପୋର୍ଟର ଭାଇ ଆଉଥରେ ପ୍ରମାଣିତ କରିଦେଇଛନ୍ତି। ଲାଜ ଲାଗୁନି ତମକୁ ଏମିତି ରିପୋର୍ଟ ଲେଖିବାକୁ? ପୁଣି ଗୋଟେ ଶିକ୍ଷକ ମାନଙ୍କ ନାଁରେ, ଯୋଉ ଶିକ୍ଷକ ମାନଙ୍କ ପାଖରୁ ତମେ ପାଠ ପଢିକି ଯାଇଛ। ସେତେବେଳେ କଣ ଖରା ଛୁଟି ହଉନଥିଲା ତମ ବେଳେ? ତମେ କେତେ କେତେ ଦିନ ଚାଲି ଯାଉଥିଲ ପାଠ ପଢିବାକୁ ଖରା ଛୁଟି ସମୟରେ? ଆଁ, ସରକାର ଏତେ ମୂର୍ଖ ନୁହନ୍ତି ତମ ଭଳିଆ ଯେ ମୋଟା ଅଙ୍କର ଦରମା ଖାଲି ଶିକ୍ଷକ ମାନଙ୍କୁ ବସେଇ ବସେଇ ଦେଇ ଦଉଛନ୍ତି। ଆଉ ଯେତେବେଳେ ଖଟଉଛନ୍ତି, ସେତେବେଳେ କାହିଁ ଲେଖୁନ ରିପୋର୍ଟ? ଯେତେବେଳେ ଶିକ୍ଷକ ମାନେ ଖଟୁଛନ୍ତି, ଯଦି ଆଖିରେ ତମର କଣ୍ଟା ବାଡା ହେଇଛି, ଆସିକି ପ୍ରାକ୍ଟିକାଲ ଫିଲ୍ଡରେ ଦେଖ, ତାପରେ ନ୍ୟୁଜ ଲେଖ। ଶିକ୍ଷକ ମାନଙ୍କୁ ଗରିବ ମାଇପ ସମସ୍ତଙ୍କ ଶାଳୀ ଭଳିଆ ବ୍ୟବହାର କରନି। ସେମାନେ ହଉଛନ୍ତି ଶିକ୍ଷକ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଏ ଲାଇନଟା ବୋଧେ ଏ ରିପୋର୍ଟର ଭାଇ ଭୁଲି ଯାଇଛନ୍ତି। ଶିକ୍ଷକ ମାନଙ୍କୁ ତମେ ଦରମା ଦଉନ ଯେ ତମ ନିର୍ଦ୍ଦେଶରେ ଆମେ ଚାଲିବୁ। ଶିକ୍ଷକ ମାନଙ୍କୁ ସରକାର ଦରମା ଦଉଛନ୍ତି। ସରକାର ଯାହା ନିର୍ଦ୍ଦେଶ ଦେବେ, ଆମେ ତାକୁ କରିବୁ। ତମ ଆଦେଶରେ ନୁହଁ, ସରକାରଙ୍କ ଆଦେଶରେ। ଏଣୁ ମୁଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀ ମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏକ ହୁଅନ୍ତୁ। ଆମେ କାମ କରୁଥିବା ସତ୍ତ୍ୱେ ମଧ୍ୟ ଆମ ବିରୁଦ୍ଧରେ ଏମିତି ଲେଖାଯାଉଛି ମାନେ, ଆମେ ଏହାର ଦୃଢ ପ୍ରତିବାଦ କରିବୁ ଏବଂ ଏ ରିପୋର୍ଟର ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆମେ ସରକାରଙ୍କୁ ଅନୁରୋଧ କରିବୁ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।